ନମସ୍କାର, ଜୟ ଜଗନ୍ନାଥ। ସକାଳ ଝିଅର ନୃତ୍ୟରୁ ମୋ ଦିନଟି ଆରମ୍ଭ ହୋଇଛି। ତାଙ୍କରି ପାଇଁ ତ ମୋତେ ଏତେ ଦାୟିତ୍ୱ ଓ କର୍ତ୍ତବ୍ୟ ତୁଲାଇବାର ବଳ ମିଳୁଛି। ନିଜ ଦାନ୍ତ ଘଷି ଦେଇଛି। ଏମିତି ନିଜ କାମ କଲେ ପିଲାବେଳୁ ଆତ୍ମନିର୍ଭରଶୀଳ ହେବେ ବୋଲି ମୁଁ ଭାବୁଛି। ଅଳ୍ପ ଛୋଟବେଳୁ କାମ କଲେ ବଡ଼ବେଳକୁ କୌଣସି ଅସୁବିଧା ନ ହେବ ବୋଲେ। ପିଠା ଖାଇବାର ସିନା ବାପାଙ୍କର ଅସୁବିଧା ଅଛି, କିନ୍ତୁ ପିଲାମାନଙ୍କର ସବୁଦିନ ପିଠାର ସ୍ୱାଦ ବାରିବାର ଅଛି। ଦେଖନ୍ତୁ, ସ୍ୱାମୀଙ୍କ କ୍ୱାର୍ଟରରେ ଏକ ସାପ ବସିଛି, ତାକୁ ନ ମାରି ଛାଡ଼ି ଦିଆଯାଇଛି। ଦେଖନ୍ତୁ, ମୁଁ ତିଆରି କରିଛି ଘିଅ। ଏହା ମୋ ପାଇଁ କୌଣସି କୂଟନୀତିଠୁ କମ୍ ନୁହଁ। ଆପଣଙ୍କ ସୁବିଧା ପାଇଁ ପୁରା ପ୍ରୋସେସ୍ ସେୟାର କରିଛି। ଆପଣମାନେ ମଧ୍ୟ ମୋ ପରି ଘିଅ ପ୍ରସ୍ତୁତ କରନ୍ତୁ। ବର୍ଷଯାକ ଘିଅ ରଖିକି ଘରେ ଖାଆନ୍ତୁ। ଓ କି ଖରା! ଖରାରେ ତଣ୍ଟି ଶୁଖି ଯାଉଛି। ବାରମ୍ବାର ପାଣିର ଆବଶ୍ୟକତା ଅଛି, କିନ୍ତୁ ଏ ମଣିଷମାନେ ତ ନିଜ ସୁଖ ପାଇଁ ଗାଡ଼ିଆ ପୋଖରୀ ସବୁ ପୋତି ଦେଉଛି। ତା ସାଙ୍ଗରେ ପୁଣି ଗଛ କାଟି ଦେଉଛି, ଯାହା ପାଇଁ ବର୍ଷା ପାଣି ଏବେ ସ୍ୱପ୍ନ ହୋଇଛି। ଏମିତି ସବୁ କଥା ଏଇ ଗାଈଗୋରୁମାନେ ଭାବୁଛନ୍ତି। ପୁଅ ସେମାନଙ୍କୁ ପାଣି ଦେଉଛି ଖୁସିରେ, ନ ରଖି ଦ୍ୱନ୍ଦ୍ୱ କିଛି ମନରେ। ଏଇସବୁ ଭାବନା ଛୋଟବେଳୁ ରହିଲେ ଭଗବାନ ସବୁ କାମରେ ସାହା ହେବେ। ସବୁ ଜିନିଷ ଭଲ ଭାବେ ଷ୍ଟୋର କଲେ ନଷ୍ଟ ହେବନି ଅଳ୍ପ ଦିନରେ। ଦ୍ୱିପହର ଖାଇବାରେ ଥିଲା ଦହି ବାଇଗଣ ପୋଟଳ ଭଜା, ଆଉ ପିଲାମାନଙ୍କ ପାଇଁ ଅଣ୍ଡା ସିଝା। ଦେଖନ୍ତୁ, ଅଙ୍ଗନବାଡ଼ିରୁ 2 ପିଲାଙ୍କୁ କେତେ କ'ଣ ମିଳିଛି। ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ବୋଲି ଏସବୁ ବୋଧେ ମିଳିପାରୁଛି।